ଫୋନି ତାଣ୍ଡବର ଚାରି ଦିନ ପରେ ବି ସୁଧୁରୁନି ସ୍ଥିତି, ମିଳୁନି ପିଇବା ପାଣି, ଆସୁନି ବିଦ୍ୟୁତ, ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା, ଦରଦାମ ବୃଦ୍ଧି ଲଗାମ ଛଡ଼ା, ବୈଠକ ପରେ ବୈଠକ କରି ସ୍ଥିତି ସୁଧୁରିବା କଥା କହୁଛି ପ୍ରଶାସନ, ହେଲେ ଗ୍ରାଉଣ୍ଡ ରିଆଲିଟିରେ କେବଳ ହାହାକାରର ଚିତ୍ର। ଏ ପର୍ଯ୍ୟନ୍ତ ଫୋନି ନେଲାଣି 40 ଜଣଙ୍କ ଜୀବନ, କେବଳ ପୁରୀ ସତ୍ୟବାଦୀରେ ପ୍ରାଣ ହରାଇଛନ୍ତି 8 ଜଣ, ପୁରୀରେ ହିଁ ମୃତ୍ୟୁ ସଂଖ୍ୟା 29, ଏଣେ ରାଜଧାନୀରେ ସୁଧୁରୁନି ସ୍ଥିତି, ପାଣି ପାଇଁ ଜହଳ ବିକଳ ହେଉଛନ୍ତି ଲୋକେ। ଆକାଶମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଘୋଷଣା କଲେ 1000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା, 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥଳୀକୁ ସ୍ଥାନାନ୍ତର ପାଇଁ ରାଜ୍ୟ ସରକାରଙ୍କୁ କଲେ ଭୂୟସୀ ପ୍ରଶଂସା। ପୁଣି ଘୁଞ୍ଚିଲା ପାଟକୁରା ନିର୍ବାଚନ, ବାତ୍ୟା ଫୋନିର ମୁକାବିଲା ପାଇଁ ପ୍ରଶାସନ ବ୍ୟସ୍ତ, ସ୍ଥିତି ସୁଧୁରିଲେ ଘୋଷଣା ହେବ ନିର୍ବାଚନ ତାରିଖ, ପୂର୍ବରୁ ବେଦପ୍ରକାଶଙ୍କ ମୃତ୍ୟୁ ପାଇଁ ଘୁଞ୍ଚିଥିଲା ନିର୍ବାଚନ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ କରିବ ଚାଷୀ, ପୁରୀରେ ରଥ କାମ ଅନୁକୂଳ ଓ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି।